ଲୋକଙ୍କ ଗହଳିରେ ଫାଟି ପଡ଼ୁଛି ପୂରା ପରିବେଶ। ବାଘ ଘୋଡ଼ା ନାଚ ସହ ବିଭିନ୍ନ ବାଦ୍ୟଯନ୍ତ୍ରରେ କମ୍ପୁଛି ଗଞ୍ଜାମ ଜିଲ୍ଲାର ପଥରପୁଞ୍ଜି। ଜିଲ୍ଲାର ପ୍ରସିଦ୍ଧ ମା ଦକ୍ଷିଣକାଳୀ, ମା ବୁଢ଼ୀ ଠାକୁରାଣୀ ଏବଂ ବୀର ହନୁମାନଙ୍କର ଚାଲିଛି ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏକାଥରେ ତିନୋଟି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ଖୁବ୍ ଜାକଜମକରେ ଚାଲିଛି। ପ୍ରଥମ ଦିନ ଦୀକ୍ଷା ଗ୍ରହଣ ଅଙ୍କୁରାରୋପଣ ସହ ଦ୍ୱିତୀୟ ଦିନ ଜଳଯାତ୍ରା ସାଙ୍ଗକୁ ମଣ୍ଡଳକରଣ ଓ ବନଯୋଗ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ତୃତୀୟ ଦିନ ନାମ ଅଧିବାସ ସହ ମନ୍ଦିର ରତ୍ନମୁଣ୍ଡ ସାଙ୍ଗକୁ ଇନ୍ଦ୍ରାଣୀଙ୍କ ପୂଜା କରାଯାଇଛି। ଦେବତାଙ୍କୁ ମହାସ୍ନାନ, ପ୍ରାଣ ପ୍ରତିଷ୍ଠା ଓ ନ୍ୟାସ ସହ ଦୈନିକ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏକା ସାଙ୍ଗରେ ମେରୁତଟାଠାରେ ପ୍ରସାଦ ସେବନ କରୁଛନ୍ତି। ଆମ ଗ୍ରାମରେ ତିନୋଟି ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, କାଳି ମନ୍ଦିର, ଠାକୁରାଣୀ ମନ୍ଦିର ଏବଂ ବୀର ହନୁମାନଙ୍କ ପ୍ରତିଷ୍ଠା ଉତ୍ସବ ଚାଲିଛି। ଏଠାରେ ପାଖାପାଖି 50,000 ଲୋକ ଉପସ୍ଥିତ ହୋଇ ଏ ଆଖପାଖ ଅଞ୍ଚଳର ଲୋକ ସହଯୋଗରେ ଚାଲିଛି। ହୋମଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ପ୍ରତ୍ୟେକ ଦିନ ଚାଲିଛି ଏବଂ ଆସନ୍ତା ଆହୁରି 2 ଦିନ ମଧ୍ୟ ଏମିତି ଚାଲିବ। ସୂର୍ଯ୍ୟ ପୂଜା, ସାଲା ପୂଜା, ହୋମ ଓ ମନ୍ଦିରରେ ଦେବତାଙ୍କ ପ୍ରବେଶ ସାଙ୍ଗକୁ ଗାଁ ସାହି ଦାଣ୍ଡରେ ଝଲସୁଛି ରଙ୍ଗ ବେରଙ୍ଗର ଆଲୋକମାଳା। ଏକତ୍ରିତ ହୋଇଛନ୍ତି ଗାଁର ସମସ୍ତ ଯୁବପିଢ଼ି, ପଥରପୁଞ୍ଜିକୁ ସହଯୋଗ କରୁଛନ୍ତି ନିକଟସ୍ଥ ସମସ୍ତ ଗାଁ ଲୋକ, ମନ୍ଦିର ପ୍ରତିଷ୍ଠା ସହ ବିଗ୍ରହ ଦର୍ଶନ କରୁଛନ୍ତି ଭକ୍ତ। ନାମ କୀର୍ତ୍ତନ ସାଙ୍ଗକୁ ହୋମଯଜ୍ଞ ପରେ ପ୍ରସାଦ ସେବନ କରି ଭକ୍ତମାନେ ମନୋରଞ୍ଜନ ସହ ମୀନା ବଜାରରେ ଢଳିକି ଭଳି ସାମଗ୍ରୀ କିଣୁଛନ୍ତି। ଗାଁରେ ସାହି ସାହି ବୁଲୁଛନ୍ତି 13ଟି ଗାଁରୁ ଆସିଥିବା ମା ଦକ୍ଷିଣକାଳୀଙ୍କର ଭୁକ୍ତା ଓ ପରଭା। ଆମ ଗାଁରେ ହନୁମାନ ମନ୍ଦିର, କାଳୀ ମନ୍ଦିର ଆଉ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହେଉଛି। ଦୀର୍ଘ 7 ଦିନ ହେଲା ଏଇ ପ୍ରୋଗ୍ରାମ ଚାଲି ରହିଛି। ବହୁତ ରାଜ୍ୟରୁ କୋଣ ଅକୋଣରୁ ଲୋକ ଆସୁଛନ୍ତି, ଆଉ ଆମର ମୀନା ବଜାର ପଡ଼ିଛି, ରାଜ୍ୟର ଲୋକ ଛୁଟୁଛନ୍ତି, ପିଲା ଏନ୍ଜୟ କରୁଛନ୍ତି, ଆଉ ପ୍ରଶାସନ ବି ସମସ୍ତଙ୍କର ହେଲ୍ପ ଚାଲିଛି। ଦୋଳିରେ ବସିଲୁ, ଆଇସ୍କ୍ରିମ୍ ଖାଇଲୁ, ଆଉ ଏମିତି ସବୁ ମାନେ ଦେଖିଲୁ, ଭଲ ଲାଗିଲା। ମନ୍ଦିର ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା, ଆଉ ମାର୍କେଟ ବି ସୁନ୍ଦର ଲାଗିଲା। ଗାଁର କଲ୍ୟାଣ ସାଙ୍ଗକୁ ଭାଇଚାରା ନିମନ୍ତେ ସମସ୍ତେ ଏକତ୍ରିତ ହୋଇ 3 ମନ୍ଦିରର ପ୍ରତିଷ୍ଠା ଉତ୍ସବ ସାଙ୍ଗକୁ ଆୟୋଜନ କରିଛନ୍ତି ମହୋତ୍ସବ। ସାନକ୍ରି ମୁଣ୍ଡରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦୀଘୋଷ ଟିଭି।